गुड मॉर्निंग एवरीवन। এটা ଆମେ ପିକନିକ୍ କରବାର୍ ଲାଗି ଯାଉଛୁ ଆଉ କିନ୍ ଜାଗା ପିକନିକ୍ କରବାର୍ ଯାଉଛୁ ଯେ ଆଗଦି ଭିଡ଼ିଓରେ ଦେଖବ। ଆମେ ଯେନ୍ତା ଆମ ଜାଗାକେ ପହଞ୍ଚି ଗଲୁ ସବେ କାମରେ ପୁରା ବିଜି ହେଇଗଲେ ଆମେ ଦେଖ କେନା ତୁମ କଟାକଟି ଚାଲିଛି ସବ୍ କରି ସବେ ଟିକେ ଟିକେ ହେଲ୍ପ କରୁଛନ୍। ଖାଲି ମୁଇଁ ଏଇଟା ଗୋଟେ ଭିଡ଼ିଓ କରୁଛେ। ଏଇଟା ଭାତ ରନ୍ଧା ରନ୍ଧି ଷ୍ଟାର୍ଟ ହେଇଗଲାନ। 2ଟା ଚୁଲା ବନାହେଇଛେ। ଟିକେ ଜଲ୍ଦି ହେବାକୁ ପଡ଼ିବ। ପିକନିକ୍ ତ ଜଲ୍ଦି ରନ୍ଧାବଢ଼ା କରିଦେଲେ ଟିକେ ଭଲ ଏନ୍ଜୟ କରିପାରବ ନା ସେଥିଲାଗି। ଏଠି ଦେଖ ଦାଦା ମାନେ ଚିକେନ୍ କଟା ଚାଲିଛି ତାକର୍। ଆମେ ପୁରା ଫ୍ୟାମିଲି ଆସିଛୁ ରମ୍ପାଲୁଆ ପିକନିକ୍ କରବାର୍ ଲାଗି। ଏଇଟା ରମ୍ପାଲୁଆ କହିସନ୍ ଜାଗାକେ। ଏଇନା ବହୁତ ଭିଡ଼ ହେସନ୍ ଲେକିନ୍ ଆମର ଏଇନା ସେ ନାନୀ ଘର ଅଛେ ବେଲେ ତାପରେ ଜାଗା ରଖିଦେଇଥିଲେ ଆମର୍ ଲାଗି ଗୋଟେ ଜାଗା ଥିଲା। ଆମର୍ ଲାଗି ବହୁତ ଭିଡ଼ ଜାଗା ନି ମିଲେ। ଏଇନା ଦେଖ କେତେ ଗାଡ଼ି ମାନେ ଯେ ପୁରା ଲାଇନ୍ ଲାଗିଛି କେତନି କେତେ। ଆଉ ଏଇଟା ଅଧା ଦିଶୁଛେ ଫେର୍ ସିଆଡ଼େ ବି ଆଉଥିଲା ପୁରା ଭରି ଯାଇଥିଲା। ଏ ରମ୍ପାଲୁଆର ପାର୍କ ଏଇଟା ଦେଖ ଆଇ ଲଭ୍ ରମ୍ପାଲୁଆ ଲେଖା ହେଇଛେ। ଲେକିନ୍ ଏ ପାର୍କରେ ଗୋଟେ ବି ଫୁଲ ଗଛ କି ସୋ ଗଛ ନେଇନ। ଏଇଟା ପାର୍କର ସାଇଡ଼୍ରେ ନା ସିଢ଼ି ବନେଇ ଦେଇଛେ ମାନେ ଗାଧବାର୍ ସୁବିଧା କରିଦେଇଛେ। ଯେନ୍ମାନେ ପିକନିକ୍ ଆସିଥିବେ ନି ଗାଧିଥିବେ ବେଲେ ଇନ ଆରାମରେ ଗାଧି ପାରବେ ସେମାନେ। ପାହାଡ଼ ତଲେ ଆମେ ପିକନିକ୍ କରୁଛୁ। ଆଉ ଏ ପାର୍କ ଭିତରେ ପିକନିକ୍ କରସନ୍ ଯେ ଟେଣ୍ଟ ମାନକେ 1000 ଟଙ୍କା ଦେବ ତାପରେ ପିକନିକ୍ କରବ। खाई चलो अरे शिकार तूने आमो रोही मन को जोड़ दिया नो।